ଜୟ ଜଗନ୍ନାଥ, ଜୟ ଗୋମାତା। ଆପଣ ଦେଖୁଛନ୍ତି, ଇଏ ହେଲା ଆମର ନାରାୟଣୀ ଗୋଶାଳା, ବାଲିପଡ଼ା, ପଟ୍ଟାମୁଣ୍ଡେଇ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମର ଛୋଟ ଗୋଶାଳାଟିଏ। ଛୋଟ ଗୋଶାଳାଟିଏ, ତା ଦେହରେ ଅଛନ୍ତି ଏ ଦେଖନ୍ତୁ, ଯେଉଁମାନେ ଖଣ୍ଡିଆ ଖବରା ହେଇଯାଆନ୍ତି କିମ୍ବା ଆକ୍ସିଡେଣ୍ଟାଲ ଗାଈ ସବୁ ଲୋକମାନେ ଦିଅନ୍ତି। ତ ଏଇ ଛୋଟ ଛୋଟ ପିଲାଙ୍କୁ ନେଇ, ଛୋଟ ଛୋଟ ଭାଇମାନଙ୍କୁ ନେଇକିନା, ଯେଉଁ ଯୁବକମାନେ ଅଛନ୍ତି ଏବେ, ମାନେ ନୂଆ ଯୁବକ ପିଢ଼ିକୁ ସେମାନେ ଯାଉଛନ୍ତି, ତାଙ୍କୁ ନେଇକିନା ଏ ଗୋଶାଳାଟି ଆମେ କରିଥିଲୁ। ପ୍ରଥମେ ଗୋଟେ ଷଣ୍ଢର ଟ୍ରିଟମେଣ୍ଟରୁ ଆରମ୍ଭ କରିକିନା ଏମାନେ କହିଲେ କି ଭାଇ, ଗୋଟେ ଆମେ ଗୋଶାଳା କରିବା। ତ ଯେହେତୁ ଆମେ ତାକୁ ଠିକ୍ କରିଦେଲୁ, ତ ତାଙ୍କର ଗୋଟେ ଆତ୍ମବିଶ୍ୱାସ ବଢ଼ିଯାଇଥିଲା। ତ ସେଇ ନାଗି ତ ଆଙ୍କରି ଦ୍ୱାରା ହିଁ କାମ ହୁଏ। ଦେଖ, ଯାହା ବି ଟ୍ରିଟମେଣ୍ଟ ହେଉଛି, ସେଇଟା ଆମେ ନିଜେ ନିଜ ହାତରୁ, ନିଜ ଖର୍ଚ୍ଚରୁ ବହନ କରୁ। ତ ବାକି ସାଙ୍ଗସାଥି, ନିଜର କ୍ଲାସମେଟ୍ ହଉ କିମ୍ବା ବାହାରେ ଯେଉଁ ଅଛନ୍ତି ଭାଇମାନେ, ତ ସେମାନେ ମଝିରେ ମଝିରେ ହେଲ୍ପ କରନ୍ତି। କିଏ ଟଙ୍କା 100, 200, 500, 1000 ହେଲ୍ପ କରନ୍ତି। ଏଇ ହେଲ୍ପ ନେଇକିନା ଆମର ଏଇ ଛୋଟ ଗୋଶାଳାଟିଏ। ତ ଆମ ଗୋଶାଳା ହେଲା ପରେ ଆମର ଗୋଟେ ସଚେତନତା, ଏଯାଏଁ ବି ଲୋକମାନେ ସଚେତନତା ଆସୁନି। ଏବେ ବି ସେମାନେ ଗାଈ, ଗୋମାତା ହଉ, ବୃଷଭ ମହାରାଜ, ତାଙ୍କୁ ସବୁ ଗୋରୁ ବୋଲି ଭାବୁଛନ୍ତି। ଆପଣ ଦେଖନ୍ତୁ, ମାନେ ବାହାରେ ଛାଡ଼ି ଦେଉଛନ୍ତି। ବୃଷଭ ମହାରାଜ, ଯେଉଁ ନନ୍ଦୀ ମହାରାଜ ହେଉଛନ୍ତି, ଯେଉଁ ଅଣ୍ଡା ବାଛୁରୀ ହେଉଛନ୍ତି, କ୍ଷୀର ଛାଡ଼ିଲା ପରେ ତାକୁ ବାହାରେ ଛାଡ଼ି ଦେଉଛନ୍ତି। ତ ଆମେ ଗୋଟେ ପଦକ୍ଷେପ ନେଇଛୁ। ଏଇ ଜାଗାରେ ସେଦିନ ଆପଣ ଭିଡ଼ିଓ ଦେଖିଥିବେ, ଏଇ ଜାଗାରେ ଆମର ଭୂମି ପୂଜନ ହେଇଥିଲା, ଏଇ ଜାଗାରେ ଗୋମାତା ମନ୍ଦିର କରିବୁ ବୋଲି। ତ ଗୋମାତା ମନ୍ଦିର ପାଇଁ ତ ବହୁତ ଅର୍ଥ, ଆର୍ଥିକ ସାହାଯ୍ୟର ଆବଶ୍ୟକ, ବହୁତ ଜିନିଷର ଆବଶ୍ୟକ। ମନ୍ଦିର ତ ଛୋଟ ମୋଟ ଜିନିଷ ନୁହଁ ଯେ ମାନେ ଆମେ ନିଜେ ଏଇ ଛୋଟ ଛୋଟ ପିଲାଙ୍କୁ ନେଇକିନା ଆମେ କରିଦେବୁ। ତ ମନ୍ଦିର ତ ଆମ ନିଜ ହାତରେ କରିପାରିବୁ ନା। ସେ ଗୋମାତାର ଇଚ୍ଛା କାହା ହାତରେ ହେବ, କ'ଣ ହେବ। ତ ମୁଁ ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି, ଆପଣ ଦୟାକରି ସହାୟତାର ହାତ ବଢ଼ାନ୍ତୁ ଗୋମାତା ମନ୍ଦିର ପାଇଁ। ଆମକୁ କୌଣସି ସହାୟତା କରିବା ଆବଶ୍ୟକ ନାହିଁ। ଆପଣ ଯଦି ଚାହିଁବେ, ଆପଣ ଯେଉଁ ମନ୍ଦିର ଆସେସରି ଦରକାର ତିଆରି କରିବା ପାଇଁ, ବାଲି, ଇଟା, ଗୋଡ଼ି, ସିମେଣ୍ଟ କି ଆପଣ ନିଜେ ଡୋନେଟ୍ କରିପାରିବେ। ସହଯୋଗର ହାତ ବଢ଼ାନ୍ତୁ, ଆମେ ଗୋଟେ ଗୋମାତା ମନ୍ଦିର କରିବା। ଗୋମାତାଙ୍କ ସମ୍ମାନ ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ, ଲୋକମାନଙ୍କ ଭିତରେ ସଚେତନତା ଭରି ଦେବା ପାଇଁ ଆମେ ମନ୍ଦିର କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଆପଣମାନଙ୍କ ସାହାଯ୍ୟ ନିତାନ୍ତ ଆବଶ୍ୟକ। ମୁଁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ମାଗୁନି। କିମ୍ବା ଯଦି ଆପଣଙ୍କ ମନ ଭିତରେ ଏମିତି କିଛି ଅଛି, ଆପଣ ନିଜେ ଆସନ୍ତୁ। You are most welcome to our ଗୋଶାଳା। ତ ପ୍ଲିଜ୍ ଆସନ୍ତୁ ଆପଣ। ଆପଣ ଦେଖନ୍ତୁ ଗୋଶାଳାରେ କେଉଁ ଭଳି ଆମେ ଛୋଟ ଛୋଟ ପିଲାଙ୍କୁ ନେଇକିନା ଗାଈ ଗୋରୁମାନଙ୍କ ସେବା କରୁଛୁ, ଗୋମାତାଙ୍କ ସେବା କରୁଛୁ। ତ ଆଉ ମନ୍ଦିର ତିଆରି ପାଇଁ ଆପଣ ଆପଣଙ୍କ ଅବଦାନ ଦିଅନ୍ତୁ। ଆମେ ଆର୍ଥିକ ସାହାଯ୍ୟ କାହାକୁ ମାଗୁନାହୁଁ। ଯଦି ଆପଣ ଆର୍ଥିକ ସାହାଯ୍ୟ ଦେବେ, ଦିଅନ୍ତୁ, ନହେଲେ ଆପଣ ନିଜେ ଆସନ୍ତୁ, ନିଜ ହାତରେ ଏଠି ଗୋମାତା ମନ୍ଦିର ପାଇଁ କିଛି ଆପଣ ଦାନ କରି ଯାଆନ୍ତୁ। ନାରାୟଣୀ ଗୋଶାଳାର ଏଇ ଛୋଟ ଛୋଟ ଭାଇମାନଙ୍କୁ ନେଇକିନା ଯେଉଁ ନାରାୟଣୀ ଗୋଶାଳା କରୁଛୁ, ଆମେ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ଦେଖନ୍ତୁ। ଗୋମାତାଙ୍କ ସୁରକ୍ଷା ସେବା ପାଇଁ ଗୋଟେ ମନ୍ଦିର ତିଆରି କରିବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରୁଛୁ, ତା ଦେହରେ ଆପଣ ଭାଗିଦାର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।